ଜାଣିଛ ଏଇ କାଳିଆ ଯୋଜନା ବୋଲି ଆଇଛି କାଳିଆ ଯୋଜନାଟା ଆମକୁ ଦେଲେ ସ୍ୱାର୍ଥ ପାଇବ ଗୋଟା ନିଜ ଚିନ୍ତା କର ମୁଁ କହୁଛି ବେଳେ ମତେ ଦିଟା ବେଳା ମାଇଲେ ମଧ୍ୟ ମୁଁ ସହିବି କାଳିଆ ଯୋଜନାଟା କାହାକୁ ଦେଲେ ସ୍ୱାର୍ଥ ହବ ଯାହାର 10 ଏକର ଜମି ଅଛି ତାକୁ ଦେଲେ ସ୍ୱାର୍ଥ ହବ ଇଏ ଚାକିରି କରିଛି ତାକୁ ଦେଲେ ସ୍ୱାର୍ଥ ହବ ନା ଆମକୁ ଦେଲେ ସ୍ୱାର୍ଥ ହବ କାହାକୁ ଦେଲେ ସ୍ୱାର୍ଥ ଆପଣଙ୍କୁ ସେଟା ନିଜେ ଚିନ୍ତା କର କାଳିଆ ଯୋଜନା ଗଲି କାଗଜ ପକେଇବାକୁ ଏ ମା ଆଜ୍ଞା ସରକାର କହୁଛି ତମର ହବନି କାଗଜ ପଳେଇଲାଣି କୁଆଡେ ପଳେଇଲା ବୃଦ୍ଧାଶ୍ରମରେ କ'ଣ ବ୍ୟବସ୍ଥା ଭଲ କରୁନାହାନ୍ତି କହିଲି ବା ଆଶ୍ରମରେ ଯାଇଥିଲି ବା 4 ମାସ ରହିଛି କେମିତି ଟିକେ ଭଲ ହେବି ସେ କଥା ଟିକେ 4 ମାସ ରହିଛି 4 ମାସ ଭିତରେ ଲାଷ୍ଟକୁ ସେ ଲୋକଙ୍କୁ କହିଲି କହିଲି ବାବା ମୋତେ ନେଇକି ଷ୍ଟେସନରେ ଛାଡ଼ିଦିଅ ମୁଁ କର ଷ୍ଟେସନରେ ପଡ଼ିକି ମରିବି ପର ଏଇଠା ସେଇଠାକୁ ସେଇଠାକୁ ତ ସେଇଠି ଡଙ୍କି ଭାତ ଏତିକି ଡଙ୍କିରେ ଦେବେ ପାଣି ସୋରିଷ ବୋହି ଯାଉଥିବ ତୋରାଣି ଟିକେ ପକେଇଦେବେ ଲୁଣ ଟିକେ ଦିଅ ଲୁଣ ନାହିଁ ନକା ଗୋଟା ଦିଅ ନକା ନାହିଁ ସେମାନେ ଆଶ୍ରମ କରି ତ କ'ଣ ଖାଲି ଡଙ୍କି ଭାତ ଏତିକି ପକେଇକି ଦେବୁ ଜଳଖିଆ କ'ଣ ଦିଅନ୍ତି ଜଳଖିଆ କ'ଣ ଏଇ ଯେଉଁ କ୍ଷୀର ଦେବେ ଗିଲାସେ ନାଖେ ଏତିକି ନାଖେ ଅମୁଲ ଗୋଟା ଏଡ଼େ ବାଲ୍ଟିରେ ପକେଇଦେବେ ସେ ଅମୁଲକୁ ଭାଙ୍ଗିଦେବେ ତା ଦେହରୁ ଗିଲାସେ କ୍ଷୀର ଆମେ କ'ଣ ଖାଇନୁ